ମଦନପୁର ରାମପୁରରେ କରୋନା ସଚେତନତା କରୋନା ଭାଇରସର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଜିଲ୍ଲା ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଜନସଚେତନତା ଜାରି ରହିଛି। ଏହା ସହିତ କେତେକ ବେସରକାରୀ ଅନୁଷ୍ଠାନ ବ୍ୟକ୍ତିବିଶେଷ ମଧ୍ୟ ସଚେତନତାର ବାର୍ତ୍ତା ପ୍ରଚାର କରିଛନ୍ତି। ପ୍ରଶାସନ ଏବଂ ସାଧାରଣ ଜନତା ଏହି ମହାମାରୀର ମୁକାବିଲା ପାଇଁ ପୁରା ସଜାଗ ରହିଛନ୍ତି। ସେହି କ୍ରମରେ କଳାହାଣ୍ଡି ପ୍ରାଇଭେଟ୍ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ ତରଫରୁ COVID-19 ସଚେତନତା ବାଇକ୍ ରେଲି ଆରମ୍ଭ ହୋଇଛି। ଜିଲ୍ଲାର ମଦନପୁର ରାମପୁରଠାରେ ତହସିଲଦାର ସୟିଦ ଇସାକ ମଦିନାଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। କଳାହାଣ୍ଡି ପ୍ରାଇଭେଟ୍ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ ମଦନପୁର ରାମପୁର ଏବଂ ନର୍ଲା ଜଏଣ୍ଟ ସେକ୍ରେଟାରୀ ଅନିଲ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ସଚେତନତା ବାଇକ୍ ରାଲିକୁ ମଦନପୁର ରାମପୁର ତହସିଲଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବାବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଜୀବେଶ ପଣ୍ଡା ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ ଉପସ୍ଥିତ ଥିଲେ। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।